ଶେଷରେ ହାରିବା ମ୍ୟାଚକୁ ଜିତି ଟି ଟ୍ୱେଣ୍ଟି ବିଶ୍ୱକପ୍ରୁ ବିଦାୟ ନେଲା ପାକିସ୍ତାନ। ହଁ ଆଜ୍ଞା, ଟି ଟ୍ୱେଣ୍ଟି ବିଶ୍ୱକପ୍ 2024ରୁ ବାଦ ପଡ଼ିଥିବା ପାକିସ୍ତାନକୁ ନିଜର ଶେଷ ଲିଗ୍ ମ୍ୟାଚରେ ଆୟରଲାଣ୍ଡ ନାକରେ ପାଣି ପିଆଇ ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମ୍ୟାଚରେ 107 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବା ପାଇଁ ସଫଳ ହୋଇଥିଲେ ସୁଦ୍ଧା ପାକିସ୍ତାନ 7 ୱିକେଟ୍ ହରାଇ ଦେଇଥିଲା। ଆଉ ଶେଷରେ ଅଧିନାୟକ ବାବର ଆଜମ ଦଳର ଲାଜ ରଖି 32 ରନ୍ର ବେହତରିନ ପାଳି ଖେଳିଥିଲେ, ଯାହାଫଳରେ ପାକିସ୍ତାନ ବିଶ୍ୱକପ୍ରୁ ବିଦା ହୋଇସାରିଥିଲେ ମଧ୍ୟ ନିଜର ଶେଷ ସମ୍ମାନ ଟିକକ ବଞ୍ଚାଇବାରେ ସଫଳ ହୋଇଥିଲା। ଏହି ମ୍ୟାଚରେ ଆୟରଲାଣ୍ଡ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 106 ରନ୍ କରିଥିଲା। ଦଳ ପକ୍ଷରୁ ଡେଲାନି 31 ରନ୍ ଏବଂ ଜୋସୁଆ ଲିଟିଲ 22 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ପାକିସ୍ତାନ ପକ୍ଷରୁ ଇମାଦ ୱାସିମ 8 ରନ୍ ଦେଇ 3ଟି ଓ ସାହିନ ଶାହ ଆଫ୍ରିଦି 22 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଜବାବରେ 107 ରନ୍ର ଟାର୍ଗେଟକୁ ହାସଲ କରିବା ପାଇଁ ପାକିସ୍ତାନକୁ ନାକେଦମ ହେବାକୁ ପଡ଼ିଥିଲା। ସାଇମ ଆୟୁବ ଓ ମହମ୍ମଦ ରିଜୱାନ 17 ରନ୍ ଲେଖାଏଁ କରି ପାଭିଲିୟନ ଫେରିଥିଲେ। ଅଧିନାୟକ ବାବର ଆଜମ ଗୋଟିଏ ପଟେ ଇନିଂସ ସମ୍ଭାଳିଥିଲା ବେଳେ ଅନ୍ୟପଟେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ମୁସ୍କିଲ ସ୍ଥିତିରେ ଫସି ଯାଇଥିଲା ପାକିସ୍ତାନ। ଫକର ଜମାନ 5, ଉସମାନ ଖାନ 2, ସାଦାବ ଖାନ 0 ଏବଂ ଇମାଦ ୱାସିମ 4 ରନ୍ କରି ନିରାଶ କରିଥିଲେ। ମାତ୍ର 62 ରନ୍ରେ 6 ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା ପାକିସ୍ତାନ ଦଳ। ତେବେ ଆବାସ ଆଫ୍ରିଦିଙ୍କ ସହ ମିଶି ବାବର ଆଜମ 7ମ ୱିକେଟ୍ ପାଇଁ ବହୁମୂଲ୍ୟ 35 ରନ୍ ଯୋଡ଼ିଥିଲେ। ଆବାସ ଆଉଟ୍ ହେବା ପରେ କ୍ରିଜ୍କୁ ବ୍ୟାଟିଂ ପାଇଁ ଆସିଥିବା ସାହିନ ଶାହ ଆଫ୍ରିଦି 2ଟି ବିଶାଳ ଛକା ମାରିଥିଲେ ଏବଂ ଶେଷରେ ଅଧିନାୟକ ବାବର ଆଜମ 32 ରନ୍ର ଅପରାଜିତ ପାଳି ଖେଳି ଦଳକୁ ଜିତାଇ ଦେଇଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଟି ଟ୍ୱେଣ୍ଟି ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟ୍ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।